नमस्कार जय जगन्नाथ सांग मैंने शुभ सकाळ आपण मैंने केमी अच्छा मु तो भल अच्छी आपण मैंने भल रुहतु देखु पिला को 7टा है उठुनी स्कूल जावाई टाइम है आपण तो जानते कल रात से मो सह झगड़ा लगुला तो मुझे ता सहित कथा होनी मो पाख आसिक हूँ देख काली जो मार देला कथा होने ना सहित सॉरी कहलु सॉरी कह दे कान धरी सॉरी कह दे कान धरी कान धरी नाई तमें सुंदरी डाबरा सुंदरी सुंदरी आला तलगु ड्रागन गधा ड्रागन गधा तो छिड़ा फटोर बोल वीडियो आसी एतिया आगे लगे करियो गुड बॉय गुड बॉय हमर ड्रैगन मारे दिया ड्रैगन जोता देखिले तो आपण माने मते एबे आसिकी सॉरी कहला आउ थरा आसिकी मते बाडौछ जिबे आरी ताऊ हाँ हाँ बंद हो गया नाइट हे देखंतु गाइस देखंतु एई जरीडारे सीए मुतुची ये एइडा होची मुत्रा जरी ये होची मुतुची एइथे छी लाज लाउनी आउर कहूची मते 6 बरस हो गलानी ये आउर मुतुची मुत्रा लास्ट रे झगड़ा सरिला स्कूल जावाई बाहरी पड़ा देख केमी बाइक हो झगड़ा लगे बाइक करके जाऊँ स्कूल को मो सान भाई छात उपर अच्छी बोली मो कैमेराटा बुलेलु केते सुंदर व्यू आज आकाशटा केते सुंदर देखा देखु भाउजों को ज्वर हो मेडिकल जावा आस कहले आसुना मो सान भाई ताकि टेकिकी आणुची मेडिकल जावा बोले चल ए बाबू स्कूल आसला मैं लुचि पड़ी मत सी खोजुची मो भाईर फोन नहीं कि मत कॉल कर मुझे काटी दौची जरूरी गोटे पूरा पियो तो खाता मशीन खाता मशीन कर तमरो ओडी ओजे याचो तुझे मुझे जाई पाल नहीं है तो छाने ले हटा देखि देला रे लुकी दिला रेड हेकरे अछि गां जीबी बोली कौन कहू टाटा टाटा
ବାବୁ ଗାଧେଇକି ରେଡ଼ି ହେଇକି ଆସିଲା ଖାଇବା ପାଇଁ। ଆଉ ଖାଇଲା ବେଳେ ମୁଁ ତାକୁ ପଚାରିବି ସ୍କୁଲରୁ ଆସିଲା ବେଳେ ସେ ମୋତେ କେଉଁଠି କେଉଁଠି ଯାଇକି ଖୋଜିଛି। ପଚାରିକି ଦେଖେ ସେ କ'ଣ କହୁଛି। ମୁଁ ଗାଁ ପଳେଇଛି। କୁଆଡ଼େ କୁଆଡ଼େ ଯାଇଥିଲୁ ମୋତେ ଖୋଜିବାକୁ? ତିନିଟା ଘର ଖୋଜୁଥିଲୁ? ହଁ, ହୀରା ମା ଘରେ, ଇତୁ ଦି ସିତୁ ଦି ଘରେ, ହଁ, ଆଉ ଏତା ଘରେ, ରିତିଆ ଘରେ। ତିନିଟା ଘର ଯାଇକି କ'ଣ ପଚାରିଲୁ? ନାଇଁ ଖାଲି ତ ମାମା ପଚାରିଲେ। କା ମାକୁ? ରୀତିକାର ମମ୍ମୀ ମାକା ପଚାରିଲି। ଆଉ କ'ଣ ପଚାରିଲି? ରୀତିକା ମମ୍ମୀ କ'ଣ ପଚାରିଲୁ? ଆଉ ଯୋଉ ଇତୁ ଦିଦି ଶୀତ ଦିଦି ଘରକୁ ଗଲୁ, ଖାଲି ଗଲୁ ବୁଲିକି ଆଇଲୁ? ବାହାର ଦେଖିକି ପଳେଇ ଆଇଲୁ। ଆଉ ହୀରା ମା ଘର? ତୁ କ'ଣ ପାଇଁ ମୋତେ ଘୋଡ଼ୁଛୁ ଘରୁ? କ'ଣ ପାଇଁ ମୋତେ ଖୋଜୁଛୁ କହୁନୁ? କ'ଣ ଦଉନି? ମୁଁ କ'ଣ ଟିଭି ଦେଖୁଛି? ହଁ, ଟିଭି ପାଇଁ ଚାଲିଲା ମହାଭାରତ। ଆଉ ଯଦି ନେକ୍ସଟ ଟାଇମ୍ ଯଦି ମୋତେ ଘୋଡ଼ୁ ହେଲେ ଘରୁ ମୁଁ ପଳେଇବି ମାତ୍ର ସତରେ। ଲୁଚିନି ହେଲେ ଆଉ ଘୋଡ଼ିବୁ କି? କହୁନୁ ଏବେ କହୁନୁ। ରାଗିଗଲେ କହିଦେବୁ। ନେକ୍ସଟ ଟାଇମ୍ ଯଦି ଘୋଡ଼ିବୁ ମୁଁ ପଳେଇବି, ସତରେ ପଳେଇବି ଘର ଛାଡ଼ିକିରି। ନା, ଘୋଡ଼ି ଦଉ। ହଉ ଦେଖାଯାଉ। କୋଉଟା? କ'ଣ କହିଲୁ କି? ସକାଳେ ଭାଉଜଙ୍କୁ ମୋ ସାନ ଭାଇ ଡେକିଥିଲା ନା ମେଡ଼ିକାଲ ଧରିକି ଯିବ ବୋଲି। ତ ବାବା ସ୍କୁଲରେ ଆସି ସାରିଲା ପରେ ମୋ ଫୋନ୍ରେ ଦେଖିଦେଲା ସେ ଭିଡ଼ିଓଟା। ଦେଖିଦେଇଛି ଯେ ମୋ ସାନ ଭାଇ ଏବେ ବର୍ଷାରେ ଭିଜିକି ଆସିଲା ଖାଇବା ପାଇଁ ବୋଲି ଚେର ଉଠଉଛି ବାଡ଼ିବା ପାଇଁ ବୋଲି। ଦେଖ ସକାଳେ ଆକାଶଟା କେତେ ସଫା ଥିଲା, କେତେ ସୁନ୍ଦର ବି ଦେଖାଯାଉଥିଲା। ଏବେ କେତେ ବର୍ଷା ହେଉଛି ଦେଖ। ପୁରା ତ ମନ ଇଚ୍ଛା ଛେଚି ଚାଲୁଛି ଆଉ। ପୁରା ସମୁଦ୍ର। ଭାସିବାକୁ ଇଚ୍ଛା ହଉଛି। ଯା ଭାସି ଯା। ପଡ଼ିଲୁ ଯଦି ମାଡ଼ ଖାଇବୁ। ଆରେ ଜାଣି ଶୁଣି ପକଉଛି। ଯିବି ରେ। ଦେଖ ବର୍ଷାରେ ପୁରା ଭିଜିକି ମଜା ନେଉଥିଲା। ଘଡ଼ଘଡ଼ି ମାରିଲେ ଯାଇକି ମାରିକି ଧରିକି ଆସିଛି ତାକୁ। ଧରିକି ଆସିଲା ତା ମମି ତାକୁ ଧରିକି ଯାଉଛନ୍ତି ସେପଟ ଘରକୁ। ଆସେ ପଡ଼ିକି ନହେଲେ ଶୋଇବି। ସିଏ ଯେ ଶୁଣୁନି, କହୁଛି ମୁଁ ବର୍ଷାରେ ଭିଜିବି ବୋଲି। ଦେଖ ମନା କଲାରୁ ଖଟ ଉପରେ ପଡ଼ିକି କେମିତି ହେଉଛି, ଯେମିତି ବିଛୁଆତି ଲାଗିଯାଇଛି। ତୋ ଭଳିଆ ଟ୍ୟୁସନ୍ରୁ ଆସିକି କେକ୍ ଖାଉଛି। ଆଉ ବହୁତ ଦିନ ସାରା ରହୁନି, ଅଫିସ୍ରୁ ଆସିକି ଏବେ ଫୁଲମାଳ ଗୁନ୍ଥୁଛି। ଦେଖ ଖାଲି ବୋଉ ଖାଇବ, ଆମ ପାଇଁ କିଛି ନାହିଁ। ଆମ ପାଇଁ ଅଛି।
ଯେ ଫାଷ୍ଟ ମତେ ଆଇଛ ଆମ ଘରେ ଖାଲି ମହାଭାରତ ହେଉଛି। ଆସ କିଏ ଦେଖିବ। ଏ ପିଲା ସବୁବେଳେ ମହାଭାରତ ସୃଷ୍ଟି କରିଦେଉଛି। କେବେ ଟିଭି ପାଇଁ, କେବେ କ୍ଷୀର ପିଇବା ପାଇଁ। ନାଇଁ ମୁଁ ଧଳା ଧଳା କ୍ଷୀର ପିଇବିନି, ମୋତେ ଚକୋଲେଟ୍ କ୍ଷୀର ଦରକାର, ମୁଁ ଚକୋଲେଟ୍ କ୍ଷୀର ପିଇବି। ଆଉ କେବେ କେବେ ତ ଦେଖ ସେ କ'ଣ କ'ଣ କହୁଛି ଟିକେ ଶୁଣନ୍ତୁ। ରାତି ଅଧରେ ଉଠିକି ଧୋଉଛି। କ'ଣ କରିବ ଏ ପିଲାକୁ। ଦଶଟା ଜବା ବୋଲ କହିଲା ଯେ ଦାଦା ପାଖରେ ଶୋଇପଡ଼ିବି। ମୁଁ କହିଲି ଲାଣ୍ଡୁ ଭାଇ ତୁ ଦାଦା ଶୋଇପଡ଼ିବି ନା। ହଁ ଶୋଇପଡ଼ିବି। मुझे ऐसे मोबाइल चलाना मैं कौन मोबाइल टीवी के चलो ରାତିରେ ନ ଶୋଇକିରି କିଏ ମୋବାଇଲ ଟିଭି ଦେଖୁଛି କିରେ? ଦେଖିଲୁ ତ ଟିଭି କିଏ ଦେଖୁଛି ରେ? ରୁଷି ତ ନା ଗୋଡ଼ ଦୁଇଟା ଦିଶୁଛି। ଆଖିରେ ଲୁହ ନାହିଁ, କାନ୍ଦୁଛି କାହା ପାଇଁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ରାତି ତ ବହୁତ ହେଲାଣି। ରହୁଛି। ନମସ୍କାର। ଜୟ ଜଗନ୍ନାଥ।